ଆଜିର ସାହିତ୍ୟ କାଳଚକୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲିର ଦିଲୀପ ଗୁରୁଜୀ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ କବିତା କଳାମାଣିକରେ ଆରମ୍ଭ କରିବା। କବିତାର ନାଁ ହେଲା କଳାମାଣିକ। ଏହାକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହା। ଅଭିମନ୍ୟୁ ସାମନ୍ତସିଂହା ରୀତି ଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ କବି ଥିଲେ। ସେ ଯାଜପୁର ଜିଲ୍ଲାର ବାଳିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହି କବିତାଟି ଆମେ ଯେଉଁ ଆଜି ପଢ଼ିବା, ଏଇଟା ତାଙ୍କର ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର 67 ନମ୍ବର ଛାନ୍ଦର ଅଟେ। କବିତାର ବିଷୟବସ୍ତୁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କୃଷ୍ଣଙ୍କୁ ମାରିବା ପାଇଁ କଂସ ଗୋପପୁରୀକୁ ତାର ବିଭିନ୍ନ ଅନୁଚରମାନଙ୍କୁ ପ୍ରେରଣ କରିଛି, କାରଣ କଂସ ଥିଲା ଅଭିଶପ୍ତ, ସେ ନିଜେ ଗୋପପୁରୀକୁ ଯାଇପାରେ ନାହିଁ। ସବୁବେଳେ କୃଷ୍ଣଙ୍କ ଉପରେ ରାକ୍ଷସ ରାକ୍ଷସୀମାନଙ୍କର ଆକ୍ରମଣର ଭୟ ରହିଥିଲା। ଶ୍ରୀକୃଷ୍ଣ ଗଡ଼ କରନ୍ତି, ସାଙ୍ଗମାନଙ୍କ ସହିତ ଗଡ଼କୁ ଗାଈ ଚରାଇବାକୁ ଯାଆନ୍ତି। ସନ୍ଧ୍ୟା ସମୟରେ ଫେରି ଆସନ୍ତି। ଆସିଲା ସମୟରେ ବଂଶୀ ବଜେଇ ବଜେଇ ଆସୁଥାନ୍ତି। ମା ସେହି ବଂଶୀ ସ୍ୱନକୁ, ସେହି ବଂଶୀର ଧ୍ୱନି ଶବ୍ଦକୁ ଶୁଣି ଜାଣନ୍ତି ଯେ କୃଷ୍ଣ ଫେରି ଆସୁଛନ୍ତି। ଏଇ ଯେଉଁ ଦିନର ଏଇଟା ଘଟଣା, ସେଦିନ ବିଳମ୍ବ ହୋଇଯାଇଛି, କୃଷ୍ଣଙ୍କର ପଟରୁ ଫେରିବାରେ ବହୁତ ବିଳମ୍ବ ହୋଇଯାଇଛି। ମା ଦେଖିଛନ୍ତି ଯେ ସମୟ ଗଡ଼ିଯାଉଛି, ସନ୍ଧ୍ୟା ଗଡ଼ିଯାଉଛି, ଧୀରେ ଧୀରେ ଅନ୍ଧାର ଆସିବାକୁ ଲାଗୁଛି, ଅଥଚ କୃଷ୍ଣ ଫେରି ନାହାନ୍ତି। ତେଣୁ ମା ଚିନ୍ତିତ ହୋଇ ପଡ଼ିଛନ୍ତି, ବ୍ୟସ୍ତ ହୋଇ ପଡ଼ିଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ଉପରେ ରାକ୍ଷସ ରାକ୍ଷସୀମାନଙ୍କର ଆକ୍ରମଣର ଭୟ ରହିଥିଲା। ତେଣୁ ମା ଚିନ୍ତିତ ହୋଇ ପଡ଼ିଛନ୍ତି। ଏହି ଚିନ୍ତା କରିବା ଭିତରେ ପୁଅ ପ୍ରତି ଥିବା ମାଙ୍କର ବାତ୍ସଲ୍ୟ ପ୍ରେମ ସନ୍ତାନ ପ୍ରୀତି ପ୍ରକଟିତ ହୋଇଛି, ଯାହାକୁ କବି ସ୍ପଷ୍ଟ ଭାବରେ ଫୁଟେଇ ଦେଇଛନ୍ତି। ତାହେଲେ ଆରମ୍ଭ କରିବା କବିତାଟି। ଦେଖେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ଦେଖ ପିଲାମାନେ ଧୀର କହିଲେ, କବି କହୁଛନ୍ତି ଧୀରେ, ଧୀର ଶବ୍ଦ ଏଇଠି ସମ୍ବୋଧନ କରାଯାଇଛି। ଧୀରେ ହେ ପଣ୍ଡିତ ମାନେ, ଧୀର ଅର୍ଥ ପଣ୍ଡିତ, ହେ ପଣ୍ଡିତ ମାନେ ଘେନ ଗ୍ରହଣ କର, ବୁଝ କଣ, କାନନରେ କୃଷ୍ଣ ବିଳମ୍ବିତ, ବଡ଼ରେ କୃଷ୍ଣଙ୍କ ବିଳମ୍ବ ହେବାରୁ, ବଡ଼ରୁ ଫେରିବାରେ କୃଷ୍ଣଙ୍କର ବିଳମ୍ବ ହେବାରୁ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ବାତ୍ସଲ୍ୟ ମମତା ପୁତ୍ର ସ୍ନେହ ଘେନି ଅର୍ଥାତ୍ ଧରି ଭାଳୁଛନ୍ତି ମାତ, ମା ଯଶୋଦା ଚିନ୍ତା କରୁଛନ୍ତି। ସନ୍ଧ୍ୟା ଗଡ଼ିଯାଉଛି, ସମୟ ବଢ଼ି ଚାଲିଛି, ଅଥଚ କାହିଁକି କୃଷ୍ଣ ମନରୁ ଫେରି ଆସୁନାହିଁ। ବୁଝି ହେଉଛି କଠିନ ଶବ୍ଦ ଗୁଡ଼ିକ ଅର୍ଥ ଲେଖି ଦେଇଥିବ। ନିଧନ ସଂଖାଳି ମୋର ଦରିଦ୍ର ବସରା, ଅନ୍ଧଲ ଉଡ଼ିବା ଗୁରେ ହୃଦର ନିଧନ ସଂଖାଳି ମୋର ଦରିଦ୍ର ପସରା। ନିଧନ ଧନହୀନ, ଧନହୀନ ବ୍ୟକ୍ତିର ଯେପରି ଅମୂଲ୍ୟ ସମ୍ପଦଟିଏ ମୂଲ୍ୟବାନ, ଗୋଟେ ଦରିଦ୍ର ଲୋକ ପାଖରେ ଯଦି ଗୋଟେ ରତ୍ନ ପସରା ଥୋଇ ଦିଆଯାଏ, ଗୋଟେ ଟୋକେଇ ପୂର୍ଣ୍ଣ ଯଦି ଧନ ରତ୍ନ ଥୋଇ ଦିଆଯାଏ, ତାହେଲେ ସେ କିପରି ଖୁସି ହେବ, ଅନୁଭବ କରିପାରୁଥିବ।
ଅନ୍ଧାର ଅଲଉଡ଼ି ବାବୁରେ ହୃଦରତ୍ନ ହାରା ମା ସ୍ନେହରେ ସମ୍ବୋଧନ କରି କହୁଛନ୍ତି, ଅନ୍ଧଟିଏ ଯେପରି ବାଡ଼ି ସାହାଯ୍ୟରେ ସେ ରାସ୍ତା ବାରି ଚାଲି ପାରେ, ସେହିପରି ମୋର ଏଇ ଚତୁର୍ଥ ବୟସରେ ବୃଦ୍ଧ ସମୟରେ ପୁଅ ଝିଅ ନଥିବା ସମୟରେ ତୁ ହେଉଛୁ ମୋର ଏକମାତ୍ର ପୁଅ। ତୋତେ ପାଇ ମୋ ପୁତ୍ର କଷ୍ଟରୁ ମୁକ୍ତ ହୋଇଛି, ଅପତ୍ରିକ କଷ୍ଟ ମୋର ଚାଲିଯାଇଛି। ତୋତେ ପାଇ ମୁଁ ମାତୃତ୍ୱ ଅନୁଭବ କରୁଛି, ମାତୃତ୍ୱ ଲାଭ କରିଛି। ତେଣୁ ତୁମର ଅନ୍ଧ ଲୋକର ବାଡ଼ିଟିଏ ପରି ତୁମର ଅତ୍ୟନ୍ତ ପ୍ରିୟ। ବାବୁରେ ହୃଦରତ୍ନ ହାରା, ହୃଦୟର ରତ୍ନହାରକୁ ଆମେ ଯେପରି ଅତି ଆଦରରେ ଆନନ୍ଦରେ ତାକୁ ପିନ୍ଧିଥାଉ, ସବୁବେଳେ ଇଚ୍ଛା କରୁଥାଉ ସେ ଆମର ଦେହରେ, ଲଉଡ଼ି ବାବୁରେ ହୃଦରତ୍ନ ହାରା, ହୃଦୟର ରତ୍ନହାର ପରି ତୁମର ଅତ୍ୟନ୍ତ ପ୍ରିୟ। ଅନ୍ଧ ଲୋକର ବାଡ଼ି ପରି ତୁମର ଅତ୍ୟନ୍ତ ପ୍ରିୟ। ମୋ କଳା ମାଣିକରେ ମା କୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି, କାହିଁକି ମାଣିକ ହେଉଛି ଅମୂଲ୍ୟ, ପୁଅ ହେଉଛି ମା ପାଇଁ ଅମୂଲ୍ୟ। ବର୍ଣ୍ଣରେ ଉଭୟଙ୍କର ସାମଞ୍ଜସ୍ୟ ରହିଛି, ମାଣିକ୍ୟ କଳା ନୀଳ ମିଶ୍ରିତ ବର୍ଣ୍ଣ, କୃଷ୍ଣଙ୍କର ମଧ୍ୟ ସେହିପରି କଳା ନୀଳ ମିଶ୍ରିତ ବର୍ଣ୍ଣ। ତେଣୁ ମା ତାଙ୍କୁ ସ୍ନେହରେ ସମ୍ବୋଧନ କରିଛନ୍ତି, ମୋ କଳା ମାଣିକରେ ବୋଲି।